ସଙ୍କଟରେ ପଥର ଶିଳ୍ପୀ ମିଳୁନି ପଥର। ବର୍ତ୍ତମାନ ରାଜ୍ୟରେ ପଥରର ଘୋର ଅଭାବ। କାରିଗରମାନେ ହାତ ବାନ୍ଧି ବସିଛନ୍ତି। ନିହଣ ମୁନରେ ପାଷାଣକୁ ଜୀବନ୍ତ ରୂପ ଦେଉଥିବା ଶିଳ୍ପୀଙ୍କ ପାଇଁ ଏବେ ସମସ୍ୟା ପାଲଟିଛି ପଥରର ଅଭାବ। ପଥର ଖଣି ଖନନ ଉପରେ ରୋକ ଲାଗିଥିବାରୁ ଏବେ ହାତ ବାନ୍ଧି ବସିଛନ୍ତି ଶିଳ୍ପୀ। କରୋନା ପାଇଁ ଦୀର୍ଘ 2 ବର୍ଷ ପଥର ଶିଳ୍ପୀଙ୍କ ବେପାର ଏକ ପ୍ରକାର ଠପ୍ ହୋଇଯାଇଥିଲା। ହେଲେ କରୋନା ପରେ ସବୁକିଛି ସ୍ୱାଭାବିକ ହେଉଥିବା ବେଳେ ପଥର ଶିଳ୍ପୀଙ୍କ ଭାଗ୍ୟ କିନ୍ତୁ ସେହି ପଥର ତଳେ ରହିଯାଇଛି। କାରଣ ବର୍ତ୍ତମାନ ରାଜ୍ୟରେ ବଉଳମାଳ ଖଡ଼ି ପଥର ଏବଂ ମୂର୍ତ୍ତି ପ୍ରସ୍ତୁତିରେ ବ୍ୟବହୃତ ପଥରର ଘୋର ଅଭାବ ଶିଳ୍ପୀର ନିହଣକୁ ସ୍ଥାଣ କରିଦେଇଛି। ଫଳରେ କାରିଗରମାନେ ହାତ ବାନ୍ଧି ବସିଛନ୍ତି। ଏବେଠୁ ନ ଆଗରୁ ବହୁତ ଯୁଗ ଯୁଗରୁ ବି ଆମ ଓଡ଼ିଶାକୁ କଳା ଯୋଗୁଁ ହିଁ ଆମର ପ୍ରସିଦ୍ଧ ହୋଇଛି। ଉଦାହରଣ ସ୍ୱରୂପ ଆମ କୋଣାର୍କ ମନ୍ଦିର ଯେପରି ଆମ ବଉଳମାଳ ପଥରରେ ଯେମିତି ସବୁ କାରୁକାର୍ଯ୍ୟ ହୋଇଛି, ସେହିଭଳି ଭାବରେ ଆମର ବି ଏଠି ସବୁ ଆମ କାରୁକାର୍ଯ୍ୟ କରିଛୁ। ଏବେ ମୁଖ୍ୟ ସମସ୍ୟା ହେଉଛି ଯେ ଆମକୁ ଭଲ ଭାବରେ କଞ୍ଚାମାଲ ମିଳିପାରୁନି, ଯେଉଁଟାକି ଆମେ ଭଲ ଭାବରେ ବ୍ୟୟ କରିପାରୁନୁ। ସମସ୍ୟା ଆମର ତ ରହୁଛି, ମୁଖ୍ୟ କାରଣ ହେଉଛି କଞ୍ଚାମାଲ, ଯାହାଫଳରେ ଆମକୁ ମାନେ ଭଲ ଭାବରେ ଆମ ପାଖକୁ ଯେମିତି ସରକାର ଯୋଗାଇ ପାରୁନାହାନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ବିଭିନ୍ନ ସ୍ଥାନରେ ପଥର ଶିଳ୍ପୀମାନେ ଏହି କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିବା ବେଳେ ଏବେ ପଥର ଅଭାବ ସେମାନଙ୍କୁ ଚିନ୍ତାରେ ପକାଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଚଣ୍ଡିଆପଲା ଗ୍ରାମର ଶିଳ୍ପୀ ବିଚିତ୍ରନନ୍ଦ ପ୍ରଧାନ ଦୀର୍ଘ 30 ବର୍ଷ ଧରି ଏହି ପଥର ଦେହରୁ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରି ପରିବାର ପୋଷିବା ସହ ଅନେକ ନୂଆ କାରିଗରଙ୍କୁ ଗଢ଼ିଥିବା କହିଛନ୍ତି। କିନ୍ତୁ ଏବେ ପଥର ଅଭାବ ତାଙ୍କୁ ଚିନ୍ତାରେ ପକାଇଛି। ସେହିପରି ଶିଳ୍ପୀଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା ବାସ୍ତବରେ ଶିଳ୍ପୀଙ୍କ ନିକଟରେ ଅପହଞ୍ଚ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି। ଫଳରେ ଏହି କଳାକୁ ବଞ୍ଚାଇ ରଖିବା ପାଇଁ ନୂଆ ପିଢ଼ି ମୁହଁ ବୁଲାଉଥିବା କହିଛନ୍ତି। ସେହିପରି ଓଡ଼ିଶା କଳା ସ୍ଥାପତ୍ୟ ପାଇଁ ଦେଶ ବିଦେଶରେ ବେଶ୍ ନାଁ କରିଥିବା ବେଳେ ଶିଳ୍ପୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ବାଘମାରୀର ଶିଳ୍ପୀ କଳ୍ପତରୁ ପଣ୍ଡା। ସାମ୍ପ୍ରତିକ ପରିସ୍ଥିତିରେ ଦେଖାଦେଇଥିବା ସମସ୍ୟାକୁ ସରକାର ଚାହିଁଲେ ସମାଧାନ କରିପାରିବେ ବୋଲି କହିବା ସହ ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ପଥର ମହଜୁଦ ରହିଛି, କିନ୍ତୁ ତାହା ଶିଳ୍ପୀଙ୍କ ପାଖରେ ପହଞ୍ଚି ପାରୁନି। ଏଥିପାଇଁ ଏବେ ଅନେକ କାରିଗର ନିଜ ବୃତ୍ତି ଛାଡ଼ି ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଗଲେଣି, ତ ଆଉ କିଏ ନିଜ ବୃତ୍ତିକୁ ପରିବର୍ତ୍ତନ କଲେଣି। ସେଥିପାଇଁ ସରକାର ପଥର ଶିଳ୍ପୀଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଶିଳ୍ପୀ କଳ୍ପତରୁ ପଣ୍ଡା। ନଚେତ ଓଡ଼ିଶାର ପରିଚୟ ବହନ କରୁଥିବା ଏହି ଶିଳ୍ପ ବୁଡ଼ିଯିବ ବୋଲି ଆଶଙ୍କା ପ୍ରକଟ କରିଛନ୍ତି। ସମସ୍ୟା ହେଲା କ'ଣ, ମୁଖ୍ୟ ସମସ୍ୟା ହେଲା ଆମକୁ ପଥରଟା ମିଳୁନି, କଞ୍ଚାମାଲ ନ ମିଳିବାରୁ ଆମେ କାମ କରିବାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ମୁଖ୍ୟ ସମସ୍ୟା ହେଲା। ଆଉ ବାକି ଗୋଟିଏ ଜିନିଷ, କାରିଗର ବର୍ତ୍ତମାନ ଆଗ୍ରହ ହେଉନାହାନ୍ତି କାମ ଶିଖିବା ପାଇଁ, କାରଣ ଯେହେତୁ ଏଇ ଜିନିଷରେ ସଫିସିଏଣ୍ଟ ଆମକୁ କଞ୍ଚାମାଲ ମିଳୁନି, ତାପରେ ବଜାରରେ ବି ଆମେ ଯେଉଁ ରେଟ୍ରେ ବିକିବା କଥା ସେ ରେଟ୍ରେ ବିକିପାରୁନୁ, କାରଣ ଆମଠୁ ସେମିତି କମ୍ ରେଟ୍ରେ ବିକିବାକୁ ଆମକୁ ବାଧ୍ୟ ହେଉଛୁ, କାରଣ ଯେହେତୁ ଆମ ପରିବାର ଭରଣ ପୋଷଣ କରିବୁ, ଆମେ ତାକୁ କାମ ରଖିପାରିବୁ ନା ଷ୍ଟକ୍ କରିକି, ତେଣୁକରି ଆମକୁ ଯେମିତି ହେଲେ ବିକିବାକୁ ପଡ଼ିବ କମ୍ ରେଟ୍ରେ। ଦୀର୍ଘ ଦିନ ଧରି ପଥର ଆମକୁ ମିଳୁନି, ଆମ ଓଡ଼ିଶା ପଥର, ମୁଗୁନି ପଥର, ଖାଣ୍ଡିଲାଇଟ୍ ପଥର, ଖଡ଼ି ପଥରରେ ଭରପୁର ହୋଇଥିଲେ ସୁଦ୍ଧା ସରକାରଙ୍କ ଉଦାସୀନତା ହେତୁ ଶିଳ୍ପୀ କୂଳକୁ ଆଜି ପଥର ଖଣ୍ଡିଏ ମିଳୁନି। ତେଣୁ ଅନେକ ଶିଳ୍ପୀ ରାଜ୍ୟ ଛାଡ଼ି ପଳାଇଗଲେଣି, ଅନେକ ଶିଳ୍ପୀ ଏଇ ମୂର୍ତ୍ତି କାମ କରିବା ଛାଡ଼ିଦେଲେଣି, ଆଜି ପଥର ଶିଳ୍ପୀ ସଙ୍କଟରେ ଅଛନ୍ତି। ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।